ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବିନାୟକପୁର ଗ୍ରାମର ବେଲାସାଉଳିଆ ସାହିରେ ସନାତନ ସେଠୀଙ୍କ ଝିଅ ସୁପ୍ରଭା ସେଠୀ ଦୀର୍ଘ ଏକ ବର୍ଷ ହେବ ନିସ୍ତବ୍ଧ ହୋଇ ପଡ଼ି ରହିଛି ବିଛଣାରେ। ଗଲା ବର୍ଷ ଗଣେଶ ପୂଜାରେ ଭୋଗ ଖାଇ ଅସୁସ୍ଥ ହୋଇ ପଡ଼ିଥିଲେ ସୁପ୍ରଭା। ତାଙ୍କ ବାପାଙ୍କ କହିବା ଅନୁଯାୟୀ, ଗଲା ବର୍ଷ ଗଣେଶ ପୂଜାରେ ସଜବାଜ ହୋଇ ସୁପ୍ରଭା ଯାଇଥିଲେ ବିନାୟକପୁର ସ୍କୁଲକୁ। ହେଲେ ଗଣେଶ ପୂଜାରେ ଭୋଗ ଖାଇ ଅସୁସ୍ଥ ହୋଇ ପଡ଼ିଥିଲେ ସୁପ୍ରଭା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭୋଗ ବିଷାକ୍ତ ହେବା ଯୋଗୁଁ ଅସୁସ୍ଥ ହୋଇ ପଡ଼ିଥିଲେ ସୁପ୍ରଭା। ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛି ସୁପ୍ରଭା। ହେଲେ ଅର୍ଥ ଅଭାବରୁ ଔଷଧ ଯୋଗାଇ ପାରୁନାହାନ୍ତି ତାଙ୍କ ବାପା ସନାତନ ସେଠୀ। ଯଦି କୌଣସି ସମାଜସେବା ସଂଗଠନ କି ହୃଦୟବାନ ବ୍ୟକ୍ତି ଅଛନ୍ତି, ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।